ଆପଣମାନଙ୍କୁ ସମସ୍ତଙ୍କୁ ଶଙ୍ଖ ଭବନକୁ ସ୍ୱାଗତ ଜଣାଉଛୁ। ଆଜି ରବିବାର ହେଇଥିଲେ ମଧ୍ୟ ସମସ୍ତେ ଖୁବ୍ କମ୍ ସମୟ ମଧ୍ୟରେ ଆସି ପହଞ୍ଚିଛନ୍ତି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ନେଇ ଆପଣଙ୍କୁ ଆମେ କିଛି ଇଣ୍ଟରାକ୍ସନ୍ କରିବୁ। ମୋ ସହିତ ଅଛନ୍ତି ଆମର ବରିଷ୍ଠ ଯୁବନେତା, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀ ଅମରେଶ ପତ୍ରୀ। ବନ୍ଧୁଗଣ, ଆମର ପ୍ରିୟ ସଭାପତି, 4.5 କୋଟି ଲୋକଙ୍କ ହୃଦୟର ସ୍ପନ୍ଦନ ଶ୍ରୀ ନବୀନ ପଟ୍ଟନାୟକ ସଦାବେଳେ ଯୁବ ପ୍ରତିଭାମାନଙ୍କୁ ସୁଯୋଗ ଦେଇ ଆସିଛନ୍ତି। ଆପଣ ଯଦି ଦେଖିବେ, ଗଲା 3 ଦଶନ୍ଧି ମଧ୍ୟରେ ଅନେକ ଯୁବ ପ୍ରତିଭା ନବୀନ ବାବୁଙ୍କ ଦିଗ୍ଦର୍ଶନରେ କାମ କରିକି ଏ ରାଜ୍ୟରେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି ଏବଂ ସେବା ମନୋବୃତ୍ତି ନେଇ ଅନେକ ଯୁବ ପ୍ରତିଭା ଆଜି ମଧ୍ୟ କାର୍ଯ୍ୟରତ ଅଛନ୍ତି। ସେଇଭଳି ଶ୍ରୀ ଅମରେଶ ପତ୍ରୀ ଦୀର୍ଘ ଦିନ ଧରି ପାଟକୁରା, କେନ୍ଦ୍ରାପଡ଼ା ଅଞ୍ଚଳରୁ ଆସିଲେ, ଜିଲ୍ଲାରୁ ଆସିଥାଇକି ବିଭିନ୍ନ ପଦପଦବୀରେ ରହିଛନ୍ତି, ସାଂଗଠନିକ ଦକ୍ଷତା ପ୍ରତିପାଦିତ କରିଛନ୍ତି। ଅତୀତରେ ଲିଫ୍ଟ ଇରିଗେସନ କର୍ପୋରେସନର ଚେୟାରମ୍ୟାନ ଥିଲେ। ସିଏ ପାଟକୁରା ମାଟିର ସନ୍ତାନ ହିସାବରେ ଗଲା ନିର୍ବାଚନରେ ପ୍ରାୟ ଏକରକମ ସ୍ଥିର ହୋଇଥିଲା ଯେ ସେଠୁ ପାଟକୁରାରୁ ସିଏ ନିର୍ବାଚନ ଲଢ଼ିବେ ବୋଲି। କିନ୍ତୁ ନବୀନ ବାବୁଙ୍କ ବିଶାଳ ହୃଦୟ, ସିଏ ଯୁବ ପ୍ରତିଭାମାନଙ୍କୁ ଅନେକ ସୁଯୋଗ ଦେଲେ ମଧ୍ୟ କେତେବେଳେ କାହାକୁ କୋଉ କାର୍ଯ୍ୟରେ ନିୟୋଜିତ କରନ୍ତି, ଇଏ ତାର ଆଉ ଏକ ଜ୍ୱଳନ୍ତ ଉଦାହରଣ ଯେ ଦୀର୍ଘ ଦିନ ଧରିକି ଅମରେଶ ପତ୍ରୀ ଦଳ ପାଇଁ, ସଂଗଠନ ପାଇଁ, ସରକାରରେ ଥିଲାବେଳେ ସରକାର ପାଇଁ କାମ କରିକି ଯେତେବେଳେ ତାଙ୍କର କ୍ଲେମ୍ ଥିଲା, ପ୍ରାୟ ଆପାତତଃ ସ୍ଥିର ହୋଇଥିଲା ଯେ ପାଟକୁରାରୁ ସିଏ ନିର୍ବାଚନ ଲଢ଼ିବେ ବୋଲିକି, କିନ୍ତୁ ନବୀନ ବାବୁ ସେତେବେଳେ ଦେଇଥିଲେ ଅରବିନ୍ଦ ମହାପାତ୍ର ଭଳି ଆଉ ଜଣେ ଯୁବ ପ୍ରତିଭାଙ୍କୁ ଟିକେଟ ଦେଇଥିଲେ। ଆଜି କୋଉଭଳି ଭାବେ corruption and traitor, corrupt and traitor, ଯୋଉଥିପାଇଁ ନବୀନ ବାବୁ ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ଏବଂ ସେ ବାବଦରେ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ କଣ ଟ୍ରେଟ୍ କଲେ, କିଭଳି ଭାବେ ସେ ଧୋକାବାଜ କାମ କଲେ, କିଭଳି ଦୁର୍ନୀତିରେ ଲିପ୍ତ ରହିଥିଲେ। ଦୁଇ ଜଣ ବିଧାୟକ କିନ୍ତୁ ସେଗ୍ରିଗେଟ୍ କରିକି ଜଣଙ୍କ ବିଷୟରେ ସମସ୍ତେ ଆଲୋଚନା କରୁଛନ୍ତି, ତଥ୍ୟ ଦିଅନ୍ତୁ, କଣ ଆମେ କରିଥିଲୁ ବୋଲିକି। ମୁଁ ଅନୁରୋଧ କରିବି, ଯିଏ ଆମର ଦୀର୍ଘ ଦିନ ଧରିକି ଆମ ଦଳ ସହିତ ସମ୍ପୃକ୍ତ, ପାଟକୁରାର ଆଉ ଜଣେ ଯୁବନେତା, ଯିଏ ଅନେକ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ କରିସାରିଲା ପରେ ମଧ୍ୟ, ଟିକେଟ ନ ପାଇଲା ପରେ ମଧ୍ୟ ନିର୍ବାଚନରେ ଅନ୍ୟ ଜିଲ୍ଲାର ଦାୟିତ୍ୱର ସହ ନିର୍ବାହ କରିଛନ୍ତି ନିର୍ବାଚନ କାର୍ଯ୍ୟ ଦଳ ପାଇଁ ବୋଲିକି, ସିଏ ଆମର ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀ ଅମରେଶ ପତ୍ରୀ, ସିଏ ଆପଣଙ୍କୁ ଏ ବାବଦରେ ଆଗକୁ ସମ୍ବାଦ ରଖିବେ।